ଜୟ ମା ଶାରଳା। ବିଜ୍ଞ ଦର୍ଶକ ବନ୍ଧୁ, ପଣ୍ଡିତିଆଣୀ ଓଡ଼ିଆ ଚ୍ୟାନେଲକୁ ମୁଁ ଜ୍ୟୋତିର୍ବିଦ ରୋଜାଲିନ ଗ୍ରହାଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ନୂତନ ପଞ୍ଜିକାରେ ଥିବା ଅଷ୍ଟୋତ୍ତରୀ ବାର୍ଷିକ ଆୟବ୍ୟୟ ବିଷୟରେ ଆପଣମାନଙ୍କ ସହିତ ଆଲୋଚନା କରିଥିଲି। ଯଦି ଭିଡ଼ିଓଟି ଦେଖିନାହାନ୍ତି, ତେବେ ଚ୍ୟାନେଲକୁ ଯାଇ 2024 2025 ବାର୍ଷିକ ଅଷ୍ଟୋତ୍ତରୀ ଆୟବ୍ୟୟ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କ ଦୈନନ୍ଦିନ ଜୀବନରେ ବହୁତ ଲାଭଦାୟକ ବା ଉପାଦେୟତା ଦେବ। ବର୍ତ୍ତମାନ ପୂର୍ବ ଭିଡ଼ିଓର ପାର୍ଟ 2 ହେଉଛି ଏହି ଭିଡ଼ିଓଟି। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓକୁ ଆଦୌ ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓଟି ସ୍କିପ୍ କରିଲେ ବୁଝିବାରେ ଆପଣଙ୍କୁ କିଛି ଅସୁବିଧା ହୋଇପାରେ। ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଫଳରେ ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏବେ ଆସନ୍ତୁ ଯିବା ବିଷୟବସ୍ତୁ ଉପରକୁ। ଆଜିର ବିଷୟବସ୍ତୁ ହେଲା ନୂତନ ପଞ୍ଜିକାରେ ଥିବା 2024-25 ମସିହାର ବିଂଶୋତ୍ତରୀ ବାର୍ଷିକ ଆୟବ୍ୟୟ। ମେଷରୁ ମୀନ 12 ଗୋଟି ରାଶିମାନଙ୍କର ଆୟବ୍ୟୟ ଆପଣମାନଙ୍କୁ ମୁଁ ଆଜି ବୁଝାଇକି କହିବି। ଆପଣମାନଙ୍କ ମନରେ କୋଶ୍ଚିନ୍ ଏକ ଆସୁଥିବ, ବିଂଶୋତ୍ତରୀ ବାର୍ଷିକ ଆୟବ୍ୟୟ କ'ଣ? ବିଂଶୋତ୍ତରୀ ଆୟବ୍ୟୟ ସେହି ବ୍ୟକ୍ତିମାନଙ୍କ ପାଇଁ, ଯେଉଁମାନେ କୃଷ୍ଣପକ୍ଷ ଦିବସ ଏବଂ ଶୁକ୍ଳପକ୍ଷ ରାତ୍ରିରେ ଜନ୍ମ ହୋଇଥାନ୍ତି। ସେହି ବ୍ୟକ୍ତି ବିଶେଷଙ୍କ ରାଶି ପାଇଁ ଉଦ୍ଦିଷ୍ଟ ହେଉଛି ବିଂଶୋତ୍ତରୀ ଆୟବ୍ୟୟ। ଯେଉଁ ଆୟବ୍ୟୟ ବିଷୟରେ ଆମେ କଥା ହେଉଛେ, ସେ କେବଳ ଆୟ, ବ୍ୟୟ ବା ସ୍ଥିତି ନୁହେଁ, ଆପଣମାନଙ୍କର ଚଳିତ ବର୍ଷର ରୋଜଗାର, ଖର୍ଚ୍ଚ, ସଞ୍ଚୟ କେବଳ ଏହା ନୁହେଁ, ତା ସହିତ ଯୋଡ଼ି ହୋଇ ରହିଛି ଆପଣଙ୍କର ଚଳିତ ବର୍ଷର ଆପଣ କେତେ ପରିମାଣରେ ପୁଣ୍ୟ ଅଛି, କେତେ ପରିମାଣରେ ରୋଗ ଅଛି, କେତେ ପରିମାଣରେ ରୋଜଗାର, ଖର୍ଚ୍ଚ ଓ ସଞ୍ଚୟ ବାର୍ଷିକ ଅଛି, ଏହିସବୁ ପ୍ରତିପାଦିତ କରେ। ନୂତନ ପଞ୍ଜିକାରେ ଥିବା ମେଷରୁ ମୀନ 12 ଗୋଟି ରାଶିମାନଙ୍କର ବାର୍ଷିକ 2024 2025 ମସିହାର ଆୟବ୍ୟୟ ବିଷୟରେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆୟ 11, ବ୍ୟୟ 3, ସ୍ଥିତି 8। ବୃଷ ରାଶି, ଆୟ 5, ବ୍ୟୟ 6, ସ୍ଥିତି 0। ମିଥୁନ ରାଶି, ଆୟ 11, ବ୍ୟୟ 5, ସ୍ଥିତି 6। କର୍କଟ ରାଶି, ଆୟ 5, ବ୍ୟୟ 4, ସ୍ଥିତି 1। ସିଂହ ରାଶି, ଆୟ 8, ବ୍ୟୟ 3, ସ୍ଥିତି 5। କନ୍ୟା ରାଶି, ଆୟ 11, ବ୍ୟୟ 5, ସ୍ଥିତି 6। ତୁଳା ରାଶି, ଆୟ 5, ବ୍ୟୟ 6, ସ୍ଥିତି 0। ବିଛା ରାଶି, ଆୟ 11, ବ୍ୟୟ 3, ସ୍ଥିତି 8। ଧନୁ ରାଶି, ଆୟ 8, ବ୍ୟୟ 5, ସ୍ଥିତି 3। ମକର ରାଶି, ଆୟ 2, ବ୍ୟୟ 6, ସ୍ଥିତି 0। କୁମ୍ଭ ରାଶି, ଆୟ 2, ବ୍ୟୟ 6, ସ୍ଥିତି 0। ମୀନ ରାଶି, ଆୟ 8, ବ୍ୟୟ 5, ସ୍ଥିତି 3। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ମୁଁ ଖୁବ୍ ଶୀଘ୍ର ନେଇକି ଆସିବି। ଜୟ ଜଗନ୍ନାଥ, ଜୟ ମା ଶାରଳା।